ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହ ଯନ୍ତ୍ରୀ ଶ୍ରୀ ନବୀନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ଆର୍ଡବ୍ଲ୍ୟୁଏସ୍ଏସ୍ ଉଦଳା ସବଡିଭିଜନରେ ସେ ଥିଲେ କାର୍ଯ୍ୟରତ। ମୟୂରଭଞ୍ଜର ଅଫିସ ସମେତ ଏକକାଳୀନ ଆଠଟି ଜାଗାରେ ହୋଇଛି ରେଡ୍। ନିଜ ଗୃହ କେନ୍ଦ୍ରାପଡ଼ାରେ ଚାଲିଛି ରେଡ୍। ଜଣେ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏହି ରେଡ୍ରେ ସାମିଲ ହୋଇଥିଲେ। ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଆଠଟି ସ୍ଥାନରେ ୱାରେଣ୍ଟ ଜାରି କରିଛନ୍ତି। ଫ୍ଲାଟ୍ ରହିଛି, ଇନକମ୍ ସୋର୍ସ କ'ଣ କ'ଣ ଚାକିରି? ତାର ରହିଛି, ଗୋଟେ ଘର ରହିଛି ତ ମୋର। ଆଉ ଗୋଟେ ଫ୍ଲାଟ୍ ମଧ୍ୟ ରହିଛି ଗୋଟେ। ସେଇଟା ତ ଦେଇଥିଲେ ତାଙ୍କ ପୁଅର ଶ୍ୱଶୁର ଘର, ତାକୁ ସେଇଟାକୁ ଦେଇଛନ୍ତି। ସାର୍, ଖଣ୍ଡଗିରିରେ ଦୁଇଟି ଦୋକାନ ଘର କାମ ଚାଲିଛି। ନା। ସେ ନୟାପଲ୍ଲୀରେ ଗୋଟେ ମଧ୍ୟ ବିଜନେସ୍। ଆଠଟା ଜାଗାରେ ରେଡ୍ କରୁଛି। ଆମର କୌଣସି ଜାଗାରେ ଆଉ କୌଣସି ମୋ ଆମ ସମ୍ପତ୍ତି ମାନେ ଆମର କୌଣସି ପ୍ରପର୍ଟି ନାହିଁ ଅଲଗା ଜାଗାରେ। କିଛି ନାହିଁ। ଭିଜିଲାନ୍ସ କିନ୍ତୁ ଆଠଟି ଜାଗା ଦେଖାଉଛି, ଆଠଟି ଜାଗାରେ। ସେଇଟା ତ ମୋର ରିଲେସନ୍ ତାଙ୍କ ଘର ଦେଖୁଥିବ, ସେଇଟା ସମସ୍ତଙ୍କ ତ ରିଲେସନ୍ ଥିବେ, ତେଣୁ। କାହିଁକି ଆପଣଙ୍କର ଭିଜିଲାନ୍ସ ରେଡ୍ କଲା କିଏ? କିଏ ସେମିତି ଗୋଟେ କିଛି କମ୍ପ୍ଲେନାଣ୍ଟ ଥିବେ ଆଉ କିଏ ଗୋଟେ ଇଏ ଭିତରେ ଆଉ। ଭୁବନେଶ୍ୱରରୁ ଅନିତା ଦାସଙ୍କ ରିପୋର୍ଟ, ସମ୍ବାଦ କେଶରୀ।